हेलो साଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ଆଜି ସକାଳୁ ସକାଳୁ ସମସ୍ତେ ହେଇଯାଇଥିଲେ ବ୍ୟସ୍ତ, କାହିଁକିନା ଆଜି ଥିଲା ମୋ ଦିଦିର ବର୍ଥଡେ ଆଉ ଆମ ଝିଅର ଥିଲା ଅନ୍ନପ୍ରସନ୍ନ। ତ ମୁଁ ନେଇଥିଲି କ୍ଷୀରି ଦାୟିତ୍ୱ, ଶ୍ରେୟା ନେଇଥିଲା କେକ୍ ବନେଇବା ପାଇଁ ଦାୟିତ୍ୱ, ଆଉ ଆମ ମାମୁଁ ଆସିଲା ବେଳେ ନେଇକି ଆସିଥିଲେ ବହୁତ ସାରା ମିଠା ଆଉ କାକରା। ତାକୁ ଧରି ଆମେ ବସି ପଡ଼ିଲୁ ଖାଇବାକୁ। ତ ମୁଁ ସେଇଠୁ ରେଡ଼ି ହେଇ ବାହାରି ପଡ଼ିଲି ଗାଧୋଇକି, କାହିଁକିନା ଅଗାଧୁଆ ତ ଖାଇ ହେବନି ନା, ସେଥିଲାଗି। ତାପରେ ଆମେ ସବୁ ଗୋଲ ହେଇ ମିଶିକି ଖାଇଲୁ। ଖାଇବାରେ ଥିଲା ବହୁତ ସାରା ଜିନିଷ, ଯେମିତିକି ପିଠା ସହିତ ଦହିବରା, ତା ସହିତ ମିଠା, ତା ସାଙ୍ଗରେ ମଟନ ତରକାରୀ। ତାପରେ ଆଉ କ'ଣ ଥିଲା, ସମସ୍ତେ ଗୋଳ ହେଇ ବସି ପଡ଼ିଲୁ ଆଉ ବସି ଖାଇଲୁ। ଖାଇ ସାରିଲା ପରେ ପୁଣି ଖାଇବାକୁ ତ ହଜମ କରି ମୁଁ ପୁଣି ଲଞ୍ଚରେ ଖାଇବି ନା, ସେଥିଲାଗି ମୁଁ ମଗେଇଥିଲି ଫ୍ଲିପକାର୍ଟରୁ କିଛି ଡେକୋରେଟ୍ ସାମାନ, ଯେଉଁଟାକି ଆସିଯାଇଥିଲା ଆଉ ବହୁତ କମ୍ ପଇସାରେ ଥିଲା ଆଉ ବହୁତ ଭଲ ମଧ୍ୟ ଆସିଥିଲା। ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ଆଉ ତାପରେ ମୋତେ କେହି ହେଲ୍ପ କରନ୍ତୁ ନ କରନ୍ତୁ, ମୋତେ କିନ୍ତୁ ସବୁ ଯାକ ଫୁଙ୍କିବାକୁ ପଡ଼ିଲା। ଫୁଙ୍କି ଫୁଙ୍କି ମୋ ଗାଲ କ'ଣ ହେଇଗଲା। ଦେଇ କହିଲା, ତୁ ଆଣିଛୁ ତୁ ସବୁ ଫୁଙ୍କେ। ମୁଁ କହିଲି ହଁ, ଆଇଡ଼ିଆଟା ତ ମୋର ଥିଲା ଆଉ ମୋତେ ହିଁ ସବୁ କରିବାକୁ ପଡ଼ିବ। ତାପରେ ଫୁଙ୍କିଲା ଭିତରେ କ୍ଷୀରି ହୋଇଯାଇଥିଲା ରେଡ଼ି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ଭଲ ଦେଖାଯାଇଥିଲା, ଯେମିତି ଆପଣମାନେ ଦେଖିପାରୁଥିବେ। ତାପରେ ଆଉ କ'ଣ ଥିଲା, ସବୁ ଫୁଙ୍କି ଫୁଙ୍କି ସାରିଲା ପରେ ମୁଁ ବସାଇଥିଲି ଡେକୋରେଟ୍ କରିବାକୁ, ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆମର ଡେକୋରେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଥିଲା। ମୋ ବଡ଼ ମାଉସୀ ପଳାଇ ଆସିଲେ, ତାଙ୍କୁ ବି ଆମେ ଡକେଇଥିଲୁ ସେଲିବ୍ରେସନ୍ କରିବା ପାଇଁ। ସେ କହିଲେ ବହୁତ ହି ଭଲ ହେଇଛି। ମୁଁ କହିଲି ହଁ ହଁ, ଭଲ ହେବନି କେମିତି, ଯେହେତୁ ମୁଁ ଅର୍ଡ଼ର କରିଛି ନା, ସେଥିପାଇଁ। ଲଞ୍ଚରେ ଆଜି ବହୁତ ସାରା ଜିନିଷ ହେଇଥିଲା, ଯେମିତିକି ମାଛ, ମସରୁମ୍, ଭାତ, ମଟନ୍ ହେଇଥିଲା। ତ ମୁଁ ଆଉ କ'ଣ କରିବି, ଏତେ ସବୁ କ'ଣ ଖାଇପାରିବି, ସେଥିଲାଗି ଭାତ ମଟନ୍ ଧରି ବସିପାରିଲି। ଖାଇସାରିଲା ପରେ ଉଠି ଯାଇଥିଲା ଆମ ଝିଅ, ତାକୁ ଧରିକି ମୁଁ ଡେକୋରେସନ୍ ଦେଖେଇଲି। ସେ ତ ଖାଲି ଆଶ୍ଚର୍ଯ୍ୟ ହେଇକି ଅନଉଥାଏ, ଦେଖୁଥାଏ କ'ଣ ହିଁ ହେଉଛି। ମୁଁ ତ ଜାଣିନି କ'ଣ ଭାବୁଥିବ, କିନ୍ତୁ ଆଶ୍ଚର୍ଯ୍ୟ ହେଇକି ଖାଲି ଅନଉଥିଲା। ତାପରେ ତାକୁ ଡ୍ରେସ୍ ପିନ୍ଧେଇ ମଝିରେ ବସେଇଦେଲୁ। ସେ ଫଟୋ ଉଠାଉ ନ ଉଠାଉ ମୁଁ ପଳେଇଲି ମଝିରେ ବସିକି ଫଟୋ ଉଠାଇ, କାହିଁକିନା ଯେହେତୁ ଏତେ କଷ୍ଟରେ ବନେଇଛି ସେଥିଲାଗି। ତାପରେ ମାଉସୀ ଝିଅ ବି ବସିକି ବହୁତ ସାରା ଫଟୋ ଉଠେଇଲୁ ଆଉ ମଜା କଲୁ। ତାପରେ କରିଥିଲୁ ତା ପ୍ଲେଟ୍ ସାଇଜ୍, କାହିଁକିନା ଝିଅର ପ୍ଲେଟ୍ ଡେକୋରେଟ୍ କରିବାର ଥିଲା। ସେଥିରେ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ରଖିଥିଲୁ ଆଉ ଫ୍ରୁଟ୍ସ ମଧ୍ୟ ରଖିଥିଲୁ। ତାପରେ ରହିଲା ମଝିରେ ମୁଁ ବନେଇଥିବା ସ୍ପେଶିଆଲ୍ ଡିଶ୍, ଯେଉଁଟାକି ହେଉଛି କ୍ଷୀରି। ତା ଭିତରେ କେକ୍ ବି ଆମର ରେଡ଼ି ହେଇଥିଲା। ତା ଭିତରେ ଫୋନ୍ କରିଥିଲେ ଆମ ଭାଇ, ସେ ଯେହେତୁ ଦୂରରେ ରହୁଛନ୍ତି ଆଉ କ'ଣ ଏତେ ବାଟକୁ ଆସିପାରିବେ, ସେଥିଲାଗି ଭିଡ଼ିଓ କଲ୍ କରି ଦେଖିଦେଲେ। ତାପରେ ହେଇଥିଲା ଆମ ଝିଅର କ୍ଷୀରି କଟା, ସମସ୍ତେ ଗୋଲ ହେଇ ବସି ତାକୁ କ୍ଷୀରି ଖୁଆଇଲେ। ସମସ୍ତେ ଖୁଆଉଥିଲେ, ସେ ଖାଉଥିଲା, କିନ୍ତୁ ତା ଭିତରେ ମୁଁ ଯେତେବେଳେ କ୍ଷୀରି ଖୁଆଇଲି, ସେ ବହୁତ ସାରା କ୍ଷୀରି ଖାଇଦେଲା। ସେ ବୁଝିପାରୁଛି ତା ମାଉସୀ କେତେ କଷ୍ଟରେ ତା ପାଇଁ କ୍ଷୀରିଟା ବନେଇଛି। ଯାହା ହଉ, କେହି ନ ବୁଝିଲେ ନାହିଁ, ମୋ ଝିଅ ହେରିକା ଆଟଲିଷ୍ଟ ବୁଝିଲା। ଝିଅର କ୍ଷୀରି ଚଟା ସରିଲା ପରେ ଦେଇର ହେଇଥିଲା କେକ୍ କଟିଂ। ତ ଆମେ ସବୁ ସେଲିବ୍ରେଟ୍ କଲୁ। ମୁଁ ଗୋଟେ ଜିନିଷ ନୋଟିସ୍ କଲି, ତା ଭିତରେ ସମସ୍ତେ ଆସିକି ଦେଇକୁ କେକ୍ ଖୁଆଉଥାନ୍ତି, ତା ଦେହରେ ମୋତେ ବି ଖୁଆଉଥାନ୍ତି। ତ ମୁଁ ଆଉ କିଛି କହୁନଥାଏ, ଚୁପଚାପ ଖାଉଥାଏ, କାହିଁକିନା ଆପଣମାନେ ଯେମିତି ଦେଖୁଥିବେ ମୁଁ ହେଉଛି ବଡ଼ ଫୁଡି ପର୍ସନ୍, ସେଥିଲାଗି। ତାପରେ ଆମେ ଝିଅର ଡ୍ରେସ୍ ଚେଞ୍ଜ କରିଦେଲୁ। ତା ଭିତରେ ପହଞ୍ଚି ଯାଇଥିଲେ ମାମୁଁ ମାଇଁ କେକ୍ ଧରି, ପୁଣି ହେଇଥିଲା ଦେଇର କେକ୍ କଟିଂ। ତାପରେ ମାମୁଁ ଆଣିଥିଲେ ବହୁତ ସାରା ଚିକେନ୍ ପେଟିସ୍, ପନିର ପେଟିସ୍। ତ ସମସ୍ତେ ମିଶିକି ଆମେ ଖାଇଲୁ ଆଉ ଏନ୍ଜୟ କଲୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।